ସମସ୍ୟାର ସମାଧାନ ପାଇଁ ଜୋର ଧରିଲା ଦାବି ଏକାଠି ହେଲେ 14ଟି ବ୍ଲକର ବାସୀ ହକ୍ ପାଇଁ ବିଭିନ୍ନ ବ୍ଲକ ସମ୍ମୁଖରେ ଧାରଣା ବାରିପଦା ସଦର ବ୍ଲକ ଅଫିସ ସମେତ ମୟୂରଭଞ୍ଜ ଜିଲ୍ଲାର ଘାଟି ତଳେ ରହିଥିବା 14ଟି ବ୍ଲକ ସାମ୍ନାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ଲକ ଅଧୀନସ୍ଥ ବିଭିନ୍ନ ଗାଁରୁ ଗ୍ରାମବାସୀମାନେ ଆଜି ବ୍ଲକ ଅଫିସ ଆଗରେ ଫ୍ଲାପକାର୍ଡ ଧରି ଧାରଣା ଦେବା ସହ ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନର ଦେଇଛନ୍ତି ଚେତାବନୀ ପକ୍କା ଘର ପାନୀୟ ଜଳ ରାସ୍ତା ସ୍ୱାସ୍ଥ୍ୟ ସେବା ଭଳି ବିଭିନ୍ନ ମୌଳିକ ସୁବିଧାରୁ ଦୀର୍ଘ ଦିନ ବଞ୍ଚିତ ହେବା ପରେ ଏଭଳି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ୟାଗୁଡ଼ିକର ସମାଧାନ ଦାବିରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ବ୍ଲକର ବିଭିନ୍ନ ପଞ୍ଚାୟତର ବାସିନ୍ଦା ସେ ପାଣିଟା ୟୁଜ୍ କଲାମେ ତ ସେଟା ତ ନାଳୁଆ ବାହାରୁଛି ନା ସେ ପିଇବେ କେମିତି ଆଉ ଯେ ପାଣିଟା ଲୁହା ଲାଗୁଛି ସେ ପାଣି ତ ପିଇ ହେବନି ଗିଳି ହେବନି ସେ ପିଇବା କେମିତି ୟୁଜ୍ କରିବା କେମିତି ଆମେ ଏସବୁ ଜିନିଷରେ ଆମେ ସେ ପାଣି ବ୍ୟବହାର କରୁଛି ସେ ପାଣି ସେ ଜିନିଷ ମଧ୍ୟ ସବୁ ଇଏ ରହୁଛି କଲର୍ ହେଇଯାଉଛି ଜ୍ୱର ହେଉଛି ଅସୁବିଧା ପାଣି ପ୍ରୋବ୍ଲେମ୍ ଆଉ ସେଥିପାଇଁ ବାରମ୍ବାର କହି କହିକି ଥକି ଗଲୁଣି ତେଣୁ ଆମେ ଭାବୁଛୁ ପଞ୍ଚାୟତ ଇଲେକ୍ସନ୍ ଆଗରୁ ଆମର ଯଦି ହେଇଯିବ ତାହେଲେ ଭଲ କଥା ନହେଲେ ଆମେ ଭୋଟ ବର୍ଜନ କରୁ ଏଇ ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ ଅଭିଯୋଗ କରାହେଇଛି ଯେବେଠୁ ପାଣି ପାଣି ପାଇବା ପାଣି ଘରକୁ ଘର ସୁବିଧା ଶୁଣିଛେ ସେବେଠୁ ବହୁତ କରିଛେ ଅଭିଯୋଗ କରିଛେ କିନ୍ତୁ ନଳକୂପ ହେଇଛି ତିନି ତିନିଟା ନଳକୂପ ହେଇଛି ନଳକୂପ ତିନିଟା ସାରା ପାଣି ଦେଖୁନି ଏମିତି ଅବସ୍ଥା କେବଳ ବାରିପଦା ସଦର ବ୍ଲକ ନୁହେଁ ପୂର୍ବ ସାଙ୍ଗଠନିକ ଜିଲ୍ଲାର ବାରିପଦା ଶ୍ୟାମଖୁଣ୍ଟା ବଡ଼ସାହି ଖୁଣ୍ଟା ଗୋପବନ୍ଧୁ ନଗର କୁଳିଆଣା ବଡ଼ସାହି ସମେତ ପ୍ରାୟ 12ରୁ ଅଧିକ ବ୍ଲକରେ ଆଜି ସାଧାରଣ ଲୋକେ ଏଭଳି ସମୂହ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଯେଉଁ ଅଭିଯୋଗ ଆସୁଛି ଆମେ ତାକୁ ତର୍ଜମା କରିବୁ ହେଲା ଏବଂ ପ୍ରାୟୋରିଟି ବେସିସ୍ରେ ଯେଉଁମାନଙ୍କର ଯେଉଁଟା ଅଗ୍ରାଧିକାର ଆମେ କରିବା ପାଇଁ ଚେଷ୍ଟା କରିବୁ ନାଇଁ ନାଇଁ ଶୁଣନ୍ତୁ ମୁଁ ତ ଭାଇ ଏବେ ମାସେ ବି ହେଇନି ଆସିଛି ତେଣୁ ଯାହା ବି ଯଦି ଆଗରୁ କ'ଣ ଅଛି ମୁଁ କହିପାରିବିନି ତେଣୁ ଏବେ ଯାହା ଆସିଛି ମୁଁ ତାକୁ ପ୍ରାୟୋରିଟି ବେସିସ୍ରେ ଦେଖିବି ଏବଂ ଯେଉଁଠି ବାଇଚାନ୍ସ ବି ରହିଗଲା ଆପଣମାନେ ଯଦି ସହଯୋଗ କରିକି ଆମକୁ ତାକୁ ଗାଇଡ଼ କରି ନେଇଯିବେ ଆମେ ମିଳିମିଶିକରି ବ୍ଲକର ଡେଭଲପମେଣ୍ଟ ପାଇଁ ଆଗେଇ ଯିବା ତେଣୁକରି ଆମେ ବାଧ୍ୟ ହେଇ ଆମେ ଆଉ ଯେତେ ଅବଜେକ୍ସନ୍ କଲେ ବି କିଛି କାମ ହେଉନି ତେଣୁକରି ଆମେ ବାଧ୍ୟ ହେଇ ଆଜି ନିଷ୍ପତ୍ତି ଆମେ ନେଇଛୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆମେ ବିଡ଼ିଓ ମାନବର ବିଡ଼ିଓ ମହୋଦୟଙ୍କ ଜରିଆରେ ଆମେ ଦେବୁ ଯେ ଆମେ ଯଦି ଏଇ ସମସ୍ୟା ଇଲେକ୍ସନ୍ ପୂର୍ବରୁ ଯଦି ସମାଧାନ ନ ହୁଏ ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଭୋଟ ବର୍ଜନ କରିବୁ ମୟୂରଭଞ୍ଜ ଜିଲ୍ଲାର 16ଟି ବ୍ଲକ ମଧ୍ୟରୁ ଆଜି 14ଟି ବ୍ଲକବାସୀ ସରକାରଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ ସହ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରା ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍